ଆଜି ଗୁରୁବାର ଶ୍ରୀ ଶ୍ରୀ ସଦ୍ଗୁରୁ ସାଇନାଥଙ୍କ ବିଶେଷ ବାର। ଦେଖନ୍ତୁ ଏଇ ଦେଖନ୍ତୁ ଏଇ ସୁନ୍ଦର ବାବାଙ୍କ ସାଇନାଥାୟ ନମୋ। ଓଂ ଲକ୍ଷ୍ମୀ ନାରାୟଣାୟ ନମୋ। ଓଂ କୃଷ୍ଣ ରାମ ଶିବ ମାତୃତ୍ୟାଗୀର୍ପାୟ ନମୋ। ଓଂ ଶେଷ ସାଇନେ ନମୋ। ଓଂ ଗୋଦାବରୀ ସହି ତଟ ଶିରଧିବାସିନେ ନମୋ। ଓଂ ଭକ୍ତ ହୃଦାଳୟ ନମୋ। ଓଂ ସର୍ବନିଳାୟ ନମୋ। ଓଂ ଭୂତାବାସାୟ ନମୋ। ଓଂ ଭୂତ ଭବିଷ୍ୟ ଭାବ ପଚିତାୟ ନମୋ। ଓଂ କାଳାତୀତାୟ ନମୋ। ଓଂ କାଳାୟ ନମୋ। ଓଂ କାଳ କାଳାୟ ନମୋ। ଓଂ କାଳ ଦର୍ପଦମନାୟ ନମୋ। ଓଂ ମୃତ୍ୟୁଞ୍ଜୟ ନମୋ। ଓଂ ମୃତାୟ ନମୋ। ଓଂ ମାତା ଭୟପ୍ରଦାୟ ନମୋ। ଓଂ ଜୀବାଧାରାୟ ନମୋ। ଓଂ ସର୍ବଧାରାୟ ନମୋ। ଓଂ ଭକ୍ତାବନ ସମର୍ଥାୟ ନମୋ। ଓଂ ଭକ୍ତାବନ ପ୍ରତିଜ୍ଞାୟ ନମୋ। ଓଂ ଅନ୍ନବସ୍ତ୍ରଦାୟ ନମୋ। ଓଂ ପରମେଶ୍ୱରାୟ ନମୋ। ଓଂ ପରମ ସୁଖଦାୟ ନମୋ। ଓଂ ପରମାତ୍ମେ ନମୋ। ଅଜ୍ଞାନ ସ୍ୱରୂପିଣେ ନମୋ। ଓଂ ଜଗତ ପିତ୍ରେ ନମୋ। ଓଂ ଭକ୍ତ ନା ମାତୃଧାତୃ ପିତା ମହାୟ ନମୋ। ଓଂ ଭକ୍ତା ଭବପ୍ରଦାୟ ନମୋ। ଓଂ ଭକ୍ତ ପରାଧୀନାୟ ନମୋ। ଓଂ ଭକ୍ତାନୁଗ୍ରହ କାତରାୟ ନମୋ। ଓଂ ଶରଣାଗତ ବସ୍ତ୍ର ରାୟ ନମୋ। ଓଂ ଭକ୍ତି ଶକ୍ତି ପ୍ରଦାୟ ନମୋ। ଓଂ ଜ୍ଞାନ ବୈରାଗ୍ୟଦାୟ ନମୋ। ଓଂ ପ୍ରେମ ପ୍ରଦାୟ ନମୋ। ଓଂ ସଂଶୟ ହୃଦୟ ଦର୍ଲଭ୍ୟ ପାପକର୍ମ ବାସନାୟ କ୍ଷୟକରାୟ ନମୋ। ଓଂ ହୃଦୟ ଗ୍ରନ୍ଥି ବେଦକାରାୟ ନମୋ। ଓଂ କର୍ମଧସିନେ ନମୋ। ଓଂ ଶୁଦ୍ଧ ସତ୍ୟସ୍ଥିତାୟ ନମୋ। ଓଂ ଗୁଣାତୀତ ଗୁଣାତ୍ମେ ନମୋ। ଓଂ ଅନନ୍ତ କଲ୍ୟାଣ ଗୁଣାୟ ନମୋ। ଓଂ ପ୍ରେମ ମୂର୍ତ୍ତୟ ନମୋ। ଓଂ ତୀର୍ଥାୟ ନମୋ। ଓଂ ବାସୁଦେବାୟ ନମୋ। ଓଂ ସତାଗତାୟ ନମୋ। ଓଂ ସତ୍ୟ ନାରାୟଣାୟ ନମୋ। ଓଂ ଲୋକନାଥାୟ।